ଅମାନିଆ ହେଉଛନ୍ତି ପଥର ମାଫିଆ। ପ୍ରଶାସନର ନିଷେଧ ନିର୍ଦ୍ଦେଶ ସତ୍ତ୍ୱେ ଖୋଳି ଚାଲିଛନ୍ତି ପାହାଡ଼ ପରେ ପାହାଡ଼, ଲୁଟ୍ କରି ଚାଲିଛନ୍ତି ପଥର। ମାଲାମାଲ ହେଉଛନ୍ତି ମାଫିଆ ଆଉ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସୋର ତହସିଲ ଅନ୍ତର୍ଗତ ମହୁମୁହାଣ ଖାଦାନର କଥା। ଗତକାଲି ପାହାଡ଼ରୁ ପଥର ଖୋଳୁଥିବା ବେଳେ ପଥର ଧସିଯିବାରୁ ଏକ ପକ୍ଲିନ୍ ମେସିନ୍ ପଥର ଭିତରେ ପୋତି ହୋଇ ଫସି ଯାଇଛି। ପକ୍ଲିନ୍ ଡ୍ରାଇଭରଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରୁନାହିଁ। ସୋର ଥାନା ଖଞ୍ଜାଭାଲ ପଞ୍ଚାୟତର ବାଗୁଡ଼ି ନିକଟରେ ଥିବା ମହୁମୁହାଣ ଖାଦାନରୁ ବେଆଇନ ଭାବେ ପଥର ଚୋରା ଚାଲାଣ କରାଯାଉଥିବା ନେଇ ପ୍ରଶାସନ ଜାଣିବାକୁ ପାଇଥିଲା। ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ଖଣି ଅଧିକାରୀ, ପୁଲିସ ଫୋର୍ସ ସହିତ ଖାଦାନ ଯାଞ୍ଚ କରି 163 ଧାରା ଜାରି କରିଥିଲେ। ସିସିଟିଭି ଲଗାଇ ମାଫିଆଙ୍କ ଉପରେ ନଜର ରଖିବାକୁ ଜିଲ୍ଲାପାଳ ମଧ୍ୟ ପରାମର୍ଶ ଦେଇଥିଲେ। ହେଲେ ମାଫିଆମାନେ ସ୍ଥାନୀୟ ଖଣି ଅଧିକାରୀ, ତହସିଲ କାର୍ଯ୍ୟାଳୟର ଅଧିକାରୀ, ପୁଲିସକୁ ହାତ ବାରିସି କରି ଲଗାତାର ଭାବେ ପାହାଡ଼ ଲୁଟ୍ କରି ଚାଲିଛନ୍ତି। ଅଧିକାରୀମାନେ ସବୁ ଜାଣିଥିଲେ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି। ପଥର ଖୋଳୁଥିବା ପକ୍ଲିନ୍ଟି ପଥର ତଳେ ଚାପି ହୋଇଯାଇଥିବାରୁ ସମସ୍ତଙ୍କର ଗୁମର ଖୋଲି ଦେଇଥିବା ଚର୍ଚ୍ଚା ହେଉଛି। ଯଦି ବାଡ଼ ଫସଲ ଖାଇବ ତେବେ ରଖିବ କିଏ?